ଶିକ୍ଷାର ମୂଳ ଦାୟିତ୍ୱ ରାଜ୍ୟ ସରକାରଙ୍କର। ମୁଁ ରେଢ଼ାକୁଲର ହିସାବ କରିକି ଦେଖୁଥିଲି, ରେଢ଼ାକୁଲର ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲା ପରେ ବି ଏଠିକାର ସରକାରକୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ଏଠିକାର ସରକାରୀ ସ୍କୁଲରେ, ପଞ୍ଚାୟତରେ, ଗାଁ ଗଣ୍ଡାରେ କାହିଁକି ଶିକ୍ଷକ ନାହାନ୍ତି। ସେଣ୍ଟ୍ରାଲ ସ୍କୁଲ ଯଥାସମୟ ରେଢ଼ାକୁଲରେ ହେବ, ଗୋଟିଏ ସ୍କୁଲ ହେବ, କିନ୍ତୁ ଏଠିକାର ଯେଉଁ ସରକାରୀ ସ୍କୁଲ ଗାଁ ଗଣ୍ଡାରେ ହେବ, ଏ ଶିକ୍ଷକ ନଥିବାର ଉତ୍ତର କିଏ ଦେବ? ଏଠିକାର ସରକାର ମୂଳ ପ୍ରଶ୍ନକୁ ମୁହଁ ଉଡ଼େ ମାନେ ଲୁଚାଇ ଦେଇକି ଇଆଡ଼େ ସିଆଡ଼େ ତର୍କ ଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।